ଯଦି 30,000 ଟଙ୍କା ଗାଈ ନ ନେବୁ, ଆମେ 4 ମାସ 5 ମାସ ପାଳିଛୁ, ଆମେ କିସ କରିତେ ଆମ ସଙ୍ଗେ ଘୁରିବା? ଆମେ ମିଶନ ଶକ୍ତିରୁ ଥିଲୁ, କିନ୍ତୁ ଆମେ ଗାଈ ଯେ ପାଇଥିଲୁ ସେଇ ଗାଈ ପାଇଁକି ଘୋଟାଲା ହେଲା ବେଳକୁ ଆମେ ଆଜି ଏତେ ବାଟ ଆସି ପହଞ୍ଚୁ। କିଣିବା କଥା ଆମେ ଜାଣିନୁ, ସେମାନେ ଆମକୁ କହିଲେ 30,000 ଟଙ୍କା ଗାଈ ଦେବେ ବୋଲି କହିଲେ, କହିଲେ ତୁମେ ଗାଈ ନେଇ ପାଳିବ? ମୁଁ କହିଲି ହଁ ପାଳିବା ଗାଈ। ଆମକୁ ମାଗଣାରେ ବୋଲି କହିକି 30,000 ଟଙ୍କାର ଗାଈ ଦେଇଥିଲେ। ଆମ ପାଖରୁ ଆଧାର କାର୍ଡ଼ ଜେରେକ୍ସ, ଭୋଟ ପରିଚୟ ପତ୍ର ଜେରେକ୍ସ, ଆମର ଫଟୋ ଗୋଟେ କପି ନେଇଥିଲେ, ଆମ ପାଖରୁ ସିଗ୍ନେଚର୍ ବି ନେଇଥିଲେ। ଦେଲାବେଳେ ସେମାନେ କହିଲେ ଯେ ତୁମେ ଗାଈ ନେଇକିରି ଆଉ ଦୁଧ ଯେତିକି ଉତ୍ପାଦନ ହେବ ତୁମର ଖର୍ଚ୍ଚ ମେଣ୍ଟେନ୍ କରିବ, ଗାଈର ଖର୍ଚ୍ଚ ମେଣ୍ଟେନ୍ କରିବ, ଆଉ ମାସକୁ 50 ଟଙ୍କା ଡିପୋଜିଟ୍ କରିବ। ସେଥିରେ ମୋତେ ସେକ୍ରେଟାରୀ ରଖିଥିଲେ, ମୁଁ ସେଇର ବି ଖାତା ଖୋଲିକି ସେଦିନ ଆମେ ସେଇ ମାସ 50 ଟଙ୍କା ଲେଖା ଡିପୋଜିଟ୍ କରିଥିଲୁ। ତାପରେ ଯେତେବେଳେ ଗାଈ ଆମକୁ ଆଣିକି ଦେବେ କହିଲେ, ଆମେ କହିଲେ ଆମେ ଯିବୁ ଗାଈ ଆଣତେ। ସେମାନେ ମନା କଲେ ଯେ ନା ତୁମକୁ ଯାଇତେ ହେବନି ଗାଈ ଆଣତେ, ଆମର ଗାଈ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଣିକି ଦେବ। ସେ ଆମେ ବି ସମସ୍ତେ ହଁ କହିଲୁ ଯେ ତାଙ୍କର ଆଣିକି ଦେବେ ଯେତେବେଳେ, ଆଉ ଆମେ କାହିଁ ଯିବା? ଯେ ସେମାନେ ଯେତେବେଳେ ଗାଈ ଆଣିକି ଦେଲେ ଆମକୁ, ସେ ଗାଈର ମାନେ 5,000-7,000 ଟଙ୍କା ତ ଦାମ୍ ହେବନି। ଗାଈ ଗୁଡ଼ାକ ବି ତ ଫଟୋ ଦେଖୁଛନ୍ତି, ଆଉ ମୁଁ ଆଉ ଅଧିକା କ'ଣ କହିବି? କିନ୍ତୁ ସେ ଗାଈ କ୍ଷୀର ବି ଦେଲାନି। ତାପରେ ଆମେ ଅଭିଯୋଗ କଲୁ, ଅଭିଯୋଗ କଲାକୁ ଆମ କଥା ଶୁଣିଲେନି। ମିଡ଼ିଆବାଲା ଆସିଲା, ଫଟୋ ଉଠିଲେଇ ଗଲେ, ସେମାନେ ବି ତାଙ୍କର ଯାହା ତଥ୍ୟ ଦେବା କଥା ଦେଲେ। ତାପରେ ଆମେ ଯାଇକିରି ବିଡ଼ିଓ ପାଖରେ କହିଲୁ, ବିଡ଼ିଓ ବି ଆମ କଥା ଶୁଣିଲେନି। ସେଠୁ ଗଲେ ବାଲେଶ୍ୱର କଲେକ୍ଟର ଅଫିସ୍ ଗଲି, ସେଠି କହିଲେ, ପିଡ଼ି ସାର୍ଙ୍କ ପାଖରେ କହିଲେ, ଏମିତି ସମସ୍ତଙ୍କ ପାଖରେ କହିଲେ। ସେମାନେ ବି ନୋଟିସ୍ କଲେ, ଦେଇକି କହିଲେ ଯେ ତୁମର ସେ ଗାଈକୁ ଫେରାଇ ଦିଅ, ଆଉ ଦେଲେ ସେମାନେ ତୁମକୁ ଭଲ ଗାଈ ଦେବେ। ତାକୁ ଆମେ ସେ ଗାଈ 18 ତାରିଖ ଫେରାଇ ଦେଇଥିଲୁ। ଯେଉଁ 18 ତାରିଖ ଫେରାଇଥିଲୁ, ସେମାନେ ପୁଣି ଆଉ 18 ତାରିଖରେ ଆମକୁ ଗାଈ ଦେବେ କହିଲେ, କିନ୍ତୁ ଆମକୁ ଆଉ ସେ ଗାଈ ଦେଉନାହାନ୍ତି। ଏବେ କହୁଛନ୍ତି ଯେ ତୁମେ କୁଟ ପେପର ଦସ୍ତଖତ କର, ଦେଲେ ତୁମକୁ ଗାଈ ଦିଆଯିବ। ଆମେ ବି କିନ୍ତୁ ଜାଣିନଥିଲୁ, ସେମାନେ ଆମକୁ ଦେଖାଇନଥିଲେ। ଯେତେବେଳେ ଆମେ ଗାଈ ଫେରିଲୁ, ଯେତେବେଳେ କଥା ବହୁତ ଆଗକୁ ଗଲା, ଆମେ ସେତେବେଳେ କାଗଜପତ୍ର କାଢ଼ି ଦେଖିଲୁ, ଦେଖିଲା ବେଳକୁ ସେ ଗାଈ ପଇସା ସୁଝତେ ହେବ, 30,000 ଟଙ୍କା ସୁଝତେ ହେବ, କିନ୍ତୁ 2% ସୁଯୋଗ ବି ଦେଇତେ ହେବ। ତାହେଲେ ଆମେ ଗାଈ ତ ଫେରିବୁ, ଆମେ ଯଦି 30,000 ଟଙ୍କା ଗାଈ ନ ନେବୁ, ଆମେ 4 ମାସ 5 ମାସ ପାଳିଛୁ, ଆମେ କିସ କରିତେ ଆମ ସଙ୍ଗେ ଘୁରିବା? ଦେଖିଲେ ନା ତୁମର ଘୁରି ଦିଅ, ଗାଈ ଦିଆଯିବ। କ୍ଷୀର ଦଉ ବି ନଥିଲା, ମୋତେ ଯେ ଗାଈଟା ଦିଆଯାଇଥିଲା ସେଟା ଅଲଗା ଗାଈ ବାଛୁରୀ ଛୁଆ ଦିଆଯାଇଥିଲା। ସେ ଅଲଗା ଗାଈ ବାଛୁରୀ ଛୁଆକୁ ତ ତା ମା କେବେ କ୍ଷୀର ଦେବନି, କିନ୍ତୁ ମୋର ଟୋଟାଲି କ୍ଷୀର ବି ଦେଇନାହିଁ। ସେ ଗାଈ ଦେଲାକୁ ଗାଈ ଫେରି ଦେଇଥିଲେ। ଆମେ ଚାହୁଁଛୁ ଆମେ ଗାଈ କିନ୍ତୁ ନେବା, ଆମେ ଗାଈ ଫେରିଛୁ, କିନ୍ତୁ ଗାଈ ସେଇ 30,000 ଟଙ୍କାର ଗାଈ ଆମେ ନେବା, ସେଇଥିପାଇଁ ଆମେ ଅଭିଯୋଗ କରିଛୁ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।